ୱେଲକମ୍ ଦ ୟୁଟ୍ୟୁବ୍ ଚ୍ୟାନେଲ୍ କେଉଁଠି କରୁଛନ୍ତି ବର୍ତ୍ତମାନ ଦେଖନ୍ତୁ ଭାଇମାନେ ଆମେ ଗୋଟେ ଜାଗାକୁ ଖେଳତେ ଆସିଛୁ, ଆଉ ସେ ଜାଗା ହେଉଛି ଲକ୍ଷ୍ମଣସାହି ଆମ ସ୍କୁଲ୍ ପାଖ ପରେ। ଆଉ ମୁଁ ଆପଣଙ୍କୁ ପିଲାମାନଙ୍କୁ ଦେଖାଇଦେବି, ବର୍ତ୍ତମାନ ଟିକିଏ ଖେଳ ଦେଖିବା, ତାପରେ ପିଲାମାନଙ୍କୁ ଦେଖାଇ ଦେଉଛି। ଏପଟେ ଦେଖନ୍ତୁ ପିଲାମାନେ ଖେଳୁଛନ୍ତି ଗ୍ରାଉଣ୍ଡରେ, ଆମେ ଏହା ପରେ ଫାଇନାଲ୍ ଖେଳିବୁ। ତ ଚାଲନ୍ତୁ ପିଲାମାନଙ୍କୁ ଦେଖାଇ ଦେଉଛି, ଗୋଟେ ଗୋଟେ ପିଲା ସବୁ ଆମର ପିଲାମାନେ ସବୁ ଏପଟେ ଖେଳୁଛନ୍ତି। ଫାଇନାଲ୍ ଖେଳିବ ତ ସେଥିପାଇଁ ସବୁ ୱାର୍ମ ଅପ୍ ଚାଲିଛି ପିଲାଙ୍କ ପୁରା ଜୋସ୍ରେ। ହଁ ଠିକ୍ ଅଛି, ଚାଲନ୍ତୁ ପିଲାମାନେ ଖେଳିବା ସମୟରେ ଟିକେ। ଆଉ କ'ଣ କହିବି, ଖେଳ ସରିଲା ପରେ ଆଥର କଥା ହେବା।